ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି, ଯେଉଁଠି କିଛି ପିଲା ଖେଳୁ ବସି ତାସ ସାଙ୍ଗକୁ କ୍ୟାରମ ଗୋଟି। ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି, ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି। ଖାଇଦେଇ ଭାତ ମୁଠା ଚାଲିଥିବୁ ଗୋଟା ଗୋଟା, ହାତେ ଥିବ ତାସ ଦିମୁଠାକୁ ଥିବ କ୍ୟାରମ ପଟା। ଯାଇ କରି ଯିବୁ ବସି ତାସ ପିଟିବୁ ହସି, ସାଇଟିରେ ଶୁଭୁଥିବ କ୍ୟାରମ ଗୋଟି। ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି, ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି। ଖେଳୁଥିବେ 4 ଜଣ, ବସିଥିବେ 2 ଗୁଣ, ସତେକି ନ୍ୟାସନାଲ ଲେବୁଲ ଖେଳ ଚାଲିଛି ଏଠି। ହୋ ହାଲାରେ ଘର ଯାଉଛି ଫାଟି। ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି, ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି। ପାଖ ପିଲା କହୁଥିବ ତୁ ଖେଳି ପାରୁନୁ, ମୁଁ ତାଙ୍କୁ ହରେଇବି, ଯା ତୁ ଉଠି। ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି, ଆଜି ବି ମନେ ପଡ଼େ ସେଇ ଆଖଡ଼ା ଘରର ଖଟି।